ଆଜି ଆମେ ଏକ ନୂଆ ଏବଂ ମଜାଳିଆ ପାଠ ପଢ଼ିବା। ତୁମେ ତ ଜାଣିଛ ବର୍ତ୍ତମାନ କରୋନାର ତାଣ୍ଡବ ଲୀଳା ସମଗ୍ର ବିଶ୍ୱକୁ ଅଶାନ୍ତ କରି ରଖିଛି। ଏହି ସମୟରେ ଆମ ଭାରତ ସରକାର ଲୋକମାନଙ୍କର ମନୋରଞ୍ଜନ ପାଇଁ କିଛିଟା ଧାରାବାହିକର ପୁନଃ ପ୍ରସାରଣ କରିଛନ୍ତି। ତାର ନାମ ଗୁଡ଼ିକ କିଏ କହିପାରିବ? ଚିନ୍ତା କର, ଭଲ ଭାବରେ ଚିନ୍ତା କର। ହଉ ଠିକ୍ ଅଛି, ତୁମ ସୁବିଧା ପାଇଁ ବର୍ତ୍ତମାନ ଗୋଟିଏ ଫଟୋ ସେଣ୍ଡ କରୁଛି, ଦେଖ ଏବଂ ଧାରାବାହିକ ଗୁଡ଼ିକର ନାମ କୁହ। ବୋଧେ ସମସ୍ତେ ଜାଣିପାରିଲଣି ଏହା କୌଣସି ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ ଧାରାବାହିକ ହୋଇଥାଇପାରେ, ଯଥାକି ମହାଭାରତ, ରାମାୟଣ ଇତ୍ୟାଦି। ହଁ, ଉତ୍ତରଟି ଠିକ୍। ତୁମେମାନେ ବି କେବେ କେବେ ଏଇ ଧାରାବାହିକ ଗୁଡ଼ିକ ମଧ୍ୟ ଦେଖୁଥିବ, ତାହେଲେ ଆମେ ସେହି ପୌରାଣିକ ଧାରାବାହିକ ମଧ୍ୟରୁ ମହାଭାରତ ବିଷୟରେ ଯଦି ଆଲୋଚନା କରିବା, ତାହେଲେ ଜାଣିପାରିବା ମହାଭାରତରେ ଏପରି ଅନେକ ତଥ୍ୟ ରହିଛି ଯାହା ବିଷୟରେ ଆମେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ତାହେଲେ ଆଜିର ଆଲୋଚ୍ୟ ପାଠ୍ୟାଂଶ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର ପ୍ରଥମ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି। ଉକ୍ତ କବିତାଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020-21 ଶିକ୍ଷାବର୍ଷର ପରିବର୍ତ୍ତିତ ନୂତନ ପାଠ୍ୟ ଖସଡ଼ା ଅନ୍ତର୍ଭୁକ୍ତ। ଏହି କବିତାଟି ଆଦିକବି ଶୂଦ୍ରମୁନି ସାରଳା ଦାସକୃତ ଓଡ଼ିଆ ମହାଭାରତର ଗଦା ପର୍ବରୁ ଗୃହୀତ। ପ୍ରଥମେ ଆମେ କବି ପରିଚୟ ଦେଖିନେବା। କବି ସାରଳା ଦାସ 15 ଶତାବ୍ଦୀର କ୍ରାନ୍ତିକାରୀ ମହାପୁରୁଷ, ଓଡ଼ିଆ ମହାକାଶର ଉଜ୍ଜଳମୟ ନକ୍ଷତ୍ର, ଯାହାଙ୍କୁ ଆମେ ଆଦିକବି, ମାଟିର କବି, ଶୂଦ୍ରମୁନି, ଉତ୍କଳ ବ୍ୟାସ ତଥା ଓଡ଼ିଶାର କାଳିଦାସ ବୋଲି ଅଭିହିତ କରିଥାଉ। 15 ଶତାବ୍ଦୀ ତତ୍କାଳୀନ ଓଡ଼ିଶାର ଗଜପତି ବୀରବରେଣ୍ୟ ନବକୋଟି କର୍ଣ୍ଣାଟ କଳା ବର୍ଗେଶ୍ୱର ଗୌଡ଼ାଧିପତି ସୂର୍ଯ୍ୟବଂଶୀୟ ରାଜା ଶ୍ରୀ କପିଳେନ୍ଦ୍ର ଦେବଙ୍କ ସମସାମୟିକ କବି ସାରଳା ଦାସ ଜନ୍ମ ନିଅନ୍ତି ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ସ୍ଥିତ ତେନ୍ତୁଳିପଦା ଗ୍ରାମରେ। ସେଦିନର ଚାଷୀକୂଳରେ ଜନ୍ମ ନେଇଥିବା ଅଶିକ୍ଷିତ ଅସାଧାରଣ ବ୍ୟକ୍ତିତ୍ୱ ସିଦ୍ଧେଶ୍ୱର ପରିଡ଼ା ଝଙ୍କଡ଼ବାସିନୀ ଆଦ୍ୟାଶକ୍ତି ମା ସାରଳାଙ୍କ ଅଭୟ କୃପାରୁ କବିତ୍ୱ ଲାଭ କରନ୍ତି ସେ, ଏବଂ ନିଜକୁ ମାଙ୍କ ଦାସାନୁଦାସ ପ୍ରାୟ ମଣି ସିଦ୍ଧେଶ୍ୱରରୁ ପାଲଟି ଯାଆନ୍ତି ସାରଳା ଦାସ। ତେଣୁ କୁହାଯାଏ, ଝଙ୍କଟ ସାରଳା ଦାସ ମାର ଦାସାନୁଦାସ, ଓଡ଼ିଆ ଭାଷାର ତୁମ୍ଭେ ସୃଷ୍ଟିକରତା, ରଚିଲ ପ୍ରଚଣ୍ଡୀ ପୁରାଣ ବିଲଙ୍କାରାମାୟଣ, ଓଡ଼ିଆ ମହାଭାରତ ତୁମ୍ଭ ବାରତା, ଧନ୍ୟ ଆହେ ସାରଳା ଦାସ, ଓଡ଼ିଆ ମାର ତୁମ୍ଭେ ରଖିଲ ଯଶ। ସତରେ କେଡ଼େ ଅନନ୍ୟ ଅନୁପମ ପ୍ରତିଭା, ଲଙ୍ଗଳ ମୁନକୁ ଛାଡ଼ି ଧରନ୍ତି କାଳି କଲମ ସେ, ରଚନା କରନ୍ତି ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ତଥା ଲକ୍ଷ୍ମୀନାରାୟଣ ବଚନିକା ଭଳି ଉପାଦେୟ ଗ୍ରନ୍ଥମାନ ପ୍ରକାଶ ଥାଉ କି ଓଡ଼ିଆ ମହାଭାରତ ବ୍ୟାସଦେବକୃତ ସଂସ୍କୃତ ମହାଭାରତର ହୁଏତ ଏକ ଅବଲମ୍ବନକାରୀ ପଦକ୍ଷେପ, ମାତ୍ର ସଂସ୍କୃତ ମହାଭାରତର ଏହା ସିଧାସଳଖ ଅନୁବାଦ କି ଅନୁକରଣ ନୁହଁ। କହିବା ବାହୁଲ୍ୟ, ଏଭଳି କ୍ରାନ୍ତିକାରୀ ମହାପୁରୁଷଙ୍କ ଜୀବନ ଦୀପ ଲିଭିଯାଏ ମାଘ ଶୁକ୍ଳ ସପ୍ତମୀ ତିଥିରେ। ଏବେ ଆମେ ଦେଖିବା କବିତାର ପୃଷ୍ଠଭୂମି। ଆଲୋଚ୍ୟ ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ମହାଭାରତ ମହାସମରରେ ଆତ୍ମୀୟ ସ୍ୱଜନକୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ।
ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ସିଂହ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କ ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣ ନ ମାନି ଯୁଦ୍ଧ ଦେହି ଡାକରା ଦେଇ ଗଦାଧରି ମହାପର୍ବରେ ବ୍ୟାସ ସରୋବରକୁ ବାହାରି ଆସିଲେ। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି। ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନଙ୍କ ବିରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ ହୋଇଅଛି।